ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନା ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ସାମ୍ବ ଦଶମୀର ସୂର୍ଯ୍ୟ ରଥ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପରି ସୂର୍ଯ୍ୟଦେବଙ୍କ ରଥଯାତ୍ରା ମଧ୍ୟ ଓଡ଼ିଶାର ଏକ ପ୍ରାଚୀନ ପର୍ବ। କୋଣାର୍କ ମନ୍ଦିରର ପତନ ଫଳରେ ତାହାର ଆଦୃତି କ୍ରମେ ହ୍ରାସ ପାଇ ଏକ ସ୍ଥାନୀୟ ଉତ୍ସବରେ ସୀମିତ ହୋଇଯାଇଛି, କିନ୍ତୁ ଏହାର ଏକ ଗୌରବମୟ ଐତିହ୍ୟ ରହିଛି। ପଦ୍ମକେଶର ଦେଉଳ କର୍ମାଙ୍ଗୀରେ ସୂର୍ଯ୍ୟଦେବଙ୍କର ରଥଯାତ୍ରା ସମ୍ପର୍କରେ ବର୍ଣ୍ଣନା ଅଛି। ତାହା ଅନୁସାରେ ଅତୀତରେ ଏହି ରଥଯାତ୍ରା 3 ଦିନ ଧରି ପାଳିତ ହେଉଥିଲା। ମାଘ ପଞ୍ଚମୀରୁ ଆରମ୍ଭ ହୋଇ ଏହା ଶେଷ ହେଉଥିଲା ମାଘ ସପ୍ତମୀରେ। କିନ୍ତୁ ବର୍ତ୍ତମାନର ଧାରା ଭିନ୍ନ। ଏବେ କୋଣାର୍କର ଅବଧୂତ ମଠଠାରୁ ପ୍ରତିବର୍ଷ ପୌଷ ଶୁକ୍ଳ ଦଶମୀ ବା ସାମ୍ବ ଦଶମୀରୁ ଏହି ରଥଯାତ୍ରା ଆରମ୍ଭ ହେଉଛି। ଏଥିରେ ସୂର୍ଯ୍ୟଦେବଙ୍କର ଚଳନ୍ତି ପ୍ରତିମା ସେହି ମଠର ଏକ ଶାଖା ଛୋଟା ରାମଦାସ ମଠକୁ ଯାଇ ସେଠାରେ 27 ଦିନ ଅବସ୍ଥାନ କରନ୍ତି। ସେହି 27 ଦିନର ଅବସ୍ଥାନ କାଳରେ ଚନ୍ଦ୍ରଭାଗା ନଦୀର ଜଳରେ 27ଟି ନକ୍ଷତ୍ର ଅନୁସାରେ ତାଙ୍କର ପୂଜାର୍ଚ୍ଚନା କରାଯାଏ। ବାହୁଡ଼ା ଯାତ୍ରା ପାଳିତ ହୁଏ ମାଘ ସପ୍ତମୀରେ। ଏ ସମ୍ପର୍କରେ ସୂଚନା ଯୋଗ୍ୟ ଯେ ଏବେ ଭାଙ୍ଗି ଯାଇଥିବା କୋଣାର୍କ ମନ୍ଦିରର ମୁଖ୍ୟ ଉପାସ୍ୟ ଥିଲେ ସୂର୍ଯ୍ୟଦେବଙ୍କର ଏକ ବିଶାଳ ମୂର୍ତ୍ତି ମହାଭାସ୍କର। ସେ ସର୍ବଦା ଗର୍ଭଗୃହର ଅନ୍ଧକାର ମଧ୍ୟରେ ବିରାଜମାନ କରୁଥିଲେ। ବ୍ରୋଞ୍ଜ ନିର୍ମିତ 2ଟି ଦଣ୍ଡାୟମାନ ଉତ୍ସବ ମୂର୍ତ୍ତି ସମସ୍ତ ରୀତିନୀତି ସମ୍ପାଦନ କରୁଥିଲେ। ଏହି 2 ଉତ୍ସବ ମୂର୍ତ୍ତି ନଭମଣ୍ଡଳରେ ବିଭାସିତ ଓ ଗର୍ଭଗୃହରେ ବିରାଜିତ ମହାଭାସ୍କରଙ୍କର ପ୍ରତିନିଧି। କର୍ମାଙ୍ଗୀ ଅନୁସାରେ ଏହି 2 ମୂର୍ତ୍ତିଙ୍କ ମଧ୍ୟରୁ ସାନ ମୂର୍ତ୍ତିଙ୍କ ଠାରେ ଦୈନନ୍ଦିନୀ ନୀତି ସମ୍ପାଦିତ ହେଉଥିଲା ଏବଂ ବଡ଼ ମୂର୍ତ୍ତି ବାର୍ଷିକ ରଥଯାତ୍ରାରେ ଯାଉଥିଲେ। କିନ୍ତୁ କୋଣାର୍କ ଅବଧୂତ ମଠର ମଠାଧୀଶ ଆଦିତ୍ୟ ଅନନ୍ତ ଅବଧୂତଙ୍କ ସୂଚନା ଅନୁସାରେ ସେଠାରେ ବିରାଜମାନ 2 ଉତ୍ସବ ପ୍ରତିମା ବା ବିଜେ ପ୍ରତିମା ହେଉଛନ୍ତି ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଓ ଦକ୍ଷିଣାୟନ ମୂର୍ତ୍ତି। ଉତ୍ତରାୟଣ ପ୍ରତିମା ଛୋଟ ଏବଂ ଦକ୍ଷିଣାୟନ ପ୍ରତିମା ବଡ଼। ଏ ପ୍ରସଙ୍ଗରେ ଉଲ୍ଲେଖନୀୟ ଯେ ପୁରୀ ଶ୍ରୀମନ୍ଦିର ସୂର୍ଯ୍ୟ ନାରାୟଣ ମନ୍ଦିରରେ ଓ ବୁଗୁଡ଼ାର ବିରଞ୍ଚି ନାରାୟଣ ମନ୍ଦିରରେ ମଧ୍ୟ ଏହିପରି 2 ଉତ୍ସବ ପ୍ରତିମା ବିରାଜିତ, କିନ୍ତୁ ପୁରୀ ମନ୍ଦିରରେ ଓ ବୁଗୁଡ଼ାରେ ଏହି ରଥଯାତ୍ରା ଭିନ୍ନ ଭାବେ ପାଳିତ ହୋଇଥାଏ। ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।